ଆଜି ମୋବାଇଲ ରିପେୟାରିଂ କରୁ କରୁ ଆଜି ମୋ ସାଙ୍ଗରେ ଏମିତି କିଛି ଘଟିଯିବ ମୁଁ ବିଲକୁଲ ବି ବିଶ୍ୱାସ କରୁନଥିଲି। ଓ ହ୍ୟାଲୋ, ମୁଁ ସୁଶାନ୍ତ ଗୋପାଳପୁରରୁ। ତ ମୁଁ ଆଜି ବାହାରି ପଡ଼ିଥିଲି ସାଇକେଲ ନେଇ ବଜାର ଆଡ଼େ। ଆପଣ ଭାବୁଥିବେ ପୁରୁଣା ସାଇକେଲ ଅଛି ମୋ ବାପାଙ୍କର। ମୁଁ ଯେତିକି ବଡ଼ ଅଛି ବାବା ସେତିକି ବୟସରେ ସେ ସାଇକେଲ ସବୁ କିଣିକି କାମ କରୁଥିଲେ। ଆଉ ସେ ପୁରୁଣା ସାଇକେଲ ଯେତେ କମ୍ଫର୍ଟ ଲାଗୁଛି ଏବେକା ସାଇକେଲରେ ନୂଆ ସାଇକେଲରେ ଏତେ କମ୍ଫର୍ଟ ବି ଲାଗୁନଥିବ। ତ ସେଥିପାଇଁ ସାଇକେଲ ଧରିକି ପଳେଇ ଆସିକି ରାସନ ଦୋକାନରେ ପହଞ୍ଚି ଯାଇଥିଲେ। ତ ଦେଖିଲେ ଭାଇ ଏତେ ଗରମ ଆଉ ଲୋକ ଭିଡ଼କୁ ଦେଖି ଦୋକାନରେ ପହଞ୍ଚିଗଲେ। ଦୋକାନ ଦେଖିଲା ବେଳକୁ ଡବା ସବୁ କଢ଼ା ହେଇଛି, କାରଣ କମ୍ବୋ ରେଟ୍ ଏବେ ବହୁତ ରେଟ୍ ବଢ଼ିଯାଇଛି। ଯୋଗୁଁ ଗୋଟେ କାମ ହେଇଥିଲା, କାମ କମ୍ପ୍ଲିଟ୍ କରିସାରି ଭାଇ କୁହନ୍ତୁନି ଏତେ ଖରା ହେଉଥିଲା, ଲୋକ ବି ନଥିଲେ। ତ ସେଥିପାଇଁ ଗୋଟେ ଦୋକାନ ବନ୍ଦ କରିକି ପଳେଇ ଆସିଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କମେଣ୍ଟ କରିଦେବେ। ଜୟ ଶ୍ରୀ ଜଗନ୍ନାଥ।